ପ୍ରତିବର୍ଷ ପୃଥିବୀ ସାରା 20 ନିୟୁତ ଲୋକ ମୃତ୍ୟୁମୁଖରେ ପଡ଼ିଥାନ୍ତି ହୃଦରୋଗ ଦ୍ୱାରା। ତାକୁ ଦୃଷ୍ଟିରେ ରଖି 1999 ମସିହାରେ ୱାର୍ଲଡ ହାର୍ଟ ଅର୍ଗାନାଇଜେସନ୍ ଏବଂ ୱାର୍ଲଡ ହାର୍ଟ ଫେଡେରେସନ୍ ଆରମ୍ଭ କଲେ ୱାର୍ଲଡ ହାର୍ଟ ଡେ ସେଲିବ୍ରେସନ୍ ୱିଥ୍ ଏ ଥିମ୍ ଅଫ୍ ଏଭ୍ରି ଇୟର। ଏହି ବର୍ଷର ଥିମ୍ ହେଲା କନେକ୍ଟ ୟୋର୍ ହାର୍ଟ, ମିନ୍ସ କନେକ୍ଟ ୟୋର୍ ହାର୍ଟ ଟୁ ଏଭ୍ରି ପିପୁଲ। ଏହି ଥିମ୍ର ତାତ୍ପର୍ଯ୍ୟ ହେଲା ଏହି କୋଭିଡ୍ ମହାମାରୀ ସମୟରେ ଅଧିକାଂଶ ହୃଦରୋଗ ବ୍ୟକ୍ତି ଠିକ୍ ସମୟରେ ପରାମର୍ଶ ନେଇପାରନ୍ତିନି କିମ୍ବା ଏମର୍ଜେନ୍ସି ସମୟରେ ହସ୍ପିଟାଲ ଆସିବାକୁ ଡରୁଛନ୍ତି। ତାକୁ ଭିତ୍ତି କରି ବହୁତ ଲୋକ ହୃଦରୋଗ ଲୋକ ମୃତ୍ୟୁମୁଖରେ ପଡ଼ିଥାନ୍ତି କିମ୍ବା ଅଧିକ ସିରିୟସ୍ ହୋଇଯାଆନ୍ତି। ତାକୁ ଭିତ୍ତି କରି ୱାର୍ଲଡ ହାର୍ଟ ଡେ ୱିଥ୍ ଥିମ୍ ହେଲା କନେକ୍ଟ ୟୋର୍ ହାର୍ଟ, ମିନ୍ସ କନେକ୍ଟ ୟୋର୍ ଏଭ୍ରି ପର୍ସନ୍ ବାଇ ଡିଜିଟାଲି ଏଦର୍ ବାଇ ଦି ସୋସିଆଲ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ମୋବାଇଲ, ଏଭ୍ରି ଦ୍ୱାରା ଆମେ ଅପହଞ୍ଚ ଦୂରତାରେ ବି ପହଞ୍ଚିକି ଲୋକମାନଙ୍କୁ ସୁବିଧା ପହଞ୍ଚାଇବାକୁ ପ୍ରୟାସ କରୁଛୁ। ତାକୁ ଭିତ୍ତି କରି ଆମର ଉତ୍କଳ ହସ୍ପିଟାଲ ବି ସେ ପ୍ରୟାସକୁ ଭିତ୍ତି କରି ଆମେ ଚେଷ୍ଟା କରୁଛୁ ପ୍ରତି ଲୋକଙ୍କୁ କେମିତି ସେହି ଡିଜିଟାଲ ମାଧ୍ୟମରେ କିମ୍ବା ଅନ୍ୟ ମାଧ୍ୟମରେ କେମିତି ସୁବିଧା ପହଞ୍ଚାଇ ପାରିବ। ଆମ ଉତ୍କଳ ହସ୍ପିଟାଲ 24/7 କାର୍ଡିଆକ୍ ସର୍ଭିସ୍ ଦିଆହେଉଛି, ତା ସହିତ ଆଡ଼ଭାନ୍ସ କାଥଲାବ୍ ଏବଂ କରୋନାରୀ କେୟାର ୟୁନିଟ୍ ସଫଳ ରୂପେ ପରିଚାଳନା ହେଉଛି ଏବଂ ବହୁତ ଲୋକ ଏଇଠି ସୁବିଧାରେ ଚିକିତ୍ସା ପାଇ ଭଲ ହୋଇକି ଯାଇଥାନ୍ତି। ଏବଂ ମୁଁ ସମସ୍ତଙ୍କୁ ୱିଶ୍ କରୁଛି ୱିଶ୍ ଏ ହାପି ଲାଇଫ୍ ଆଣ୍ଡ ହେଲ୍ଦି ହାର୍ଟ। ଆଜି ୱାର୍ଲଡ ହାର୍ଟ ଡେ, ଆମେ ଏଇ ଡେ 2000 ମସିହାରୁ ସେଲିବ୍ରେଟ କରିଆସୁଛୁ। ସାରା ବିଶ୍ୱରେ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ବିଷୟରେ ସଚେତନତା କ୍ରିଏଟ୍ କରିବା ପାଇଁ ଏହି ଦିନକୁ ପାଳନ କରାଯାଇଥାଏ। ଦ ମେନ୍ ଅବଜେକ୍ଟିଭ୍ ଅଫ୍ ଦିସ୍ ଡେ ଇଜ୍ ଟୁ ରିଡ୍ୟୁସ୍ ଦ କାର୍ଡ଼ିଓଭାସ୍କୁଲାର ମୋର୍ଟାଲିଟି ବାଇ 25% ବାଇ 2025। ତ ମେନ୍ ଜିନିଷ କାର୍ଡ଼ିଓଭାସ୍କୁଲାର ହାର୍ଟ ରୋଗ ହାର୍ଟ ଡିଜିଜ୍ ବିଷୟରେ ହେଉଛି କି ମେନ୍ ହେଉଛି ଆମେ ଆମର ନଲେଜ୍ ଆଣ୍ଡ ଆୱାରନେସ୍, ଆମେ ହାର୍ଟ ରୋଗ ବିଷୟରେ ଜାଣିବା ଉଚିତ। ତା ହେଲେ ଯାଇ ଆମେ ହାର୍ଟ ରୋଗକୁ ପ୍ରିଭେନ୍ସନ୍ କରିପାରିବା ଆଉ ତା'ର ଉପଯୁକ୍ତ ଟ୍ରିଟମେଣ୍ଟ ନେଇପାରିବା। ଗୋଟେ ଭଲ ଜିନିଷ ହାର୍ଟ ରୋଗ ବିଷୟରେ ହେଉଛି କି ହାର୍ଟ ରୋଗ ହେଉଛି ପ୍ରିଭେଣ୍ଟେବଲ୍ ଆଉ ସେ ତା'ର ଭଲ ଟ୍ରିଟମେଣ୍ଟ ମଧ୍ୟ ଆଭେଲେବୁଲ୍ ଅଛି। ଖାଲି ଗୋଟେ ଜିନିଷ ହେଉଛି ଆମେ ରିସ୍କ ଫ୍ୟାକ୍ଟର ମଡ଼ିଫିକେସନ୍ କରିବାର ଅଛି, ଡାଇବେଟିସ୍ ହାଇପରଟେନସନ୍କୁ ଟାଇମଲି ଟ୍ରିଟମେଣ୍ଟ କରିବାର ଅଛି, ସ୍ମୋକିଂକୁ ଦୂର ରହିବାର ଅଛି, ହେଲ୍ଦି ଲାଇଫ୍ ଷ୍ଟାଇଲ୍ ଆଡ଼ପ୍ଟ କରିବାର ଅଛି, ରେଗୁଲାର ଫିଜିକାଲ ଏକ୍ସରସାଇଜ୍ କରିବାର ଅଛି, ଗୁଡ୍ ହେଲ୍ଦି ଡାଏଟ୍ ସବୁଦିନ ନେବାର ଅଛି।